ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ନୂଆରେ ରେସନ୍ କାର୍ଡ଼ ଆପ୍ଲାଏ କରିଦେଇଛନ୍ ତାହେଲେ କେମିତି ଡାଉନଲୋଡ଼୍ କରିବା ତାହା ଆମେ ଶିଖିବା। ଦେଖନ୍ତୁ, ଆମେ ସର୍ବପ୍ରଥମେ ୱେବସାଇଟ୍କୁ ଯିବା। ଆପଣମାନଙ୍କର ଗୁଗଲ୍ କ୍ରୋମ୍ରେ ବା ମୋବାଇଲ୍ରେ ଆମେ ସର୍ଚ୍ଚ କରିବା, ଯେପରିକି ଫୁଡ୍ ଓଡ଼ିଶା। ଆମେ ଦେଖୁନ୍ ଫୁଡ୍ ଓଡ଼ିଶା ଆମେ ଯେତେବେଳକୁ ଟାଇପ୍ କଲା ପରେ ଦେଖେ ଏପରି ଇଣ୍ଟରଫେସ୍ ଆସିଲା ପରେ ଏଇ ଇଣ୍ଟୁ ଚିହ୍ନଟି କାଟିଦିଅ। କାଟିଦେଲା ପରେ ଆମେ ହୋମ୍ ଅଛି ସେ ପାଖରେ ଆମେ କ୍ଲିକ୍ କରିବା। ଏଇ ପାଖରେ ଆପଣମାନେ ଯଦି ଆପ୍ଲାଏ କରିଦେଇଛନ୍ତି ସେଇଟା ରେସନ୍ କାର୍ଡ଼ ହେଇଛି ନ ହେଇଛି ସେଇଟା କେମିତି ଜାଣିବେ, ସେଇଟା ଆମେ ଏ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଯେପରିକି ଏଠାରେ ଯେମିତି ଡାଉନଲୋଡ଼୍ କରିବେ ସେଇଟା ଆମେ ଶିଖିବାକୁ ପଡ଼ିବ। ଇଣ୍ଟୁ ଚିହ୍ନ କାଟିଦେବା, ତାପରକୁ ଆମେ ଏଠାରେ ଆପଣଙ୍କର ସ୍ପିଡ଼କୁ ଦେଖିକି ନେଟୱାର୍କ ମୋର ବର୍ତ୍ତମାନ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଆମେ ହୋମ୍ ବଟନ୍କୁ ଦବାଇଲା ପରେ ଏଠାରେ ଦେଖାଯାଉଛି ସେଇଟି ଆମେ ଦେଖନ୍ତୁ ଉପରେ NFSS ଆଉ ତଳେ SFSର ଅଛି, ସେଇଟା ଆମେ ଦେଖିବା। ଆମେ ବର୍ତ୍ତମାନ ଏଇଟା କରିଛୁ, ଏଇଟା NFSSର କେମିତି ରାସନ୍ ଡାଉନଲୋଡ଼୍ କରାହେବ ଏଇଟା। କିନ୍ତୁ ଆମର ଯେଉଁ ଭାଇର ଏବେ ଜଣଙ୍କର କରାହେଇଛି ତାକୁ ଆମେ କେମିତି ଡାଉନଲୋଡ଼୍ କରିବା ସେଇଟା ଦେଖିବା। ସେ ଭାଇ ଆମର ସେ ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼୍ କରିବେ, ସେଥିପାଇଁ ଆମକୁ ଜଣେଇଛନ୍ତି, ତା ଆମେ ଜାଣିବା ପାଇଁ ଏଇଟା କରାହେଇଛି। ଦେଖନ୍ତୁ SFSS ଆମେ ଏଠାରେ ଡାଉନଲୋଡ଼୍ କରିବା ପାଇଁ ଏଠି ଡାଉନଲୋଡ଼୍ ରେସନ୍ କାର୍ଡ଼ ଅଛି, ତାହିଁରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ବ୍ଲକ୍ ଥ୍ରୋରୁ ଯେଉଁ ନମ୍ବର ଆଇଛି ସେ ନମ୍ବରକୁ ଆମେ ଏଠାରେ ଏଣ୍ଟ୍ରି କରିବା। ଯେଉଁଟାକି ରେସନ୍ କାର୍ଡ଼ ଯେଉଁ ଯେତେବେଳକୁ ଆପ୍ଲାଏ କଲା ପରେ KYC ଦେଇଥିବେ ନା, ସେ KYC ଦେଇଥିବା କାର୍ଡ଼ରେ ଗୋଟେ ଫର୍ମ ଦିଆହେଇଥିବ, ସେ ଫର୍ମକୁ ଏଠାରେ ଟାଇପ୍ କରିଦେବା। ମୁଁ ଫଟାଫଟ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଏଠି ଯେଉଁ ଡାଉନଲୋଡ଼୍ ରେସନ୍ କାର୍ଡ଼ ଅଛି ତାହିଁରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠାରେ OTPଟା ସେଣ୍ଡ ହେଇଯିବ। ସେଣ୍ଡ ହେଲା ପରେ ସେଇ OTPକୁ ଆମେ ଏଇଠିରେ OTPଟା ଦେଇଦେବା। ଆମର OTP ପଳେଇ ଆସିଛି, OTP ଆମେ ଏଣ୍ଟ୍ରି କରିଦେବା। ଚାଲନ୍ତୁ, ମୁଁ OTPଟା ଏଣ୍ଟର୍ କରିଦେଉଛି। ଦେଖନ୍ତୁ, OTP ଯେଉଁ ରେସନ୍ କାର୍ଡ଼ର ଦେଇଥିବ ସେ ରେସନ୍ କାର୍ଡ଼କୁ ଗୋଟେ OTP ଯାଇଥିବ, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରାଯାଇଥିବ ସେଇ ନମ୍ବର ହିଁ ରେସନ୍ କାର୍ଡ଼ର OTPଟି ଯାଇଥିବ। ଆମେ ଟାଇପ୍ କରିଦେବା, ତାପରକୁ ଗେଟ୍ ରିପୋର୍ଟରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ମୋ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ଆପଣମାନେ ନୂଆ ନୂଆ ଭିଡ଼ିଓ ଆମଠୁ ପାଇପାରିବେ। ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆମଠୁ ପାଇବା ପାଇଁ। ସାଙ୍ଗମାନେ ଏବେ ଆମେ ଏଠାରେ PDF ବା ପ୍ରିଣ୍ଟ କରିକି ଏଇଟା ଆମେ ପାଇପାରିବା। ପ୍ରିଣ୍ଟ କରିକି ଆମେ ସେଇଟା ୟୁଜ୍ କରିପାରିବା।